हेलो पिला माने आमे आज क्लास 9 रो ए हीरो यूनिट 3 डिस्कस करिवा। ठीक अछि, आमे पूर्वरु यूनिट 1 एंड यूनिट 2 डिस्कस कर दै छंती। तो एबे आमे यूनिट 3 देखिबा। ठीक अछि, देखै एठी यूनिट 3 आरंभ होई छी। यूनिट 3 कोन रही छी ना, आज नाइट एडवांस्ड and the silence in the house deepened. His heart beat faster. तो आमे देखुतिले तो स्वामी रो बापा से खबर कागज पढ़ी पूरा जिदखोर हो जाते और स्वामी को नहीं तांकर ऑफिस करे शुआई देते। तो समस्त आड़ू से निराश हो शेष जा ऑफिस करे शोई स्वामी। देख तार केमती अनुभूति रही कौन रही ना, आज नाइट एडवांस्ड जिते राति आगे चलला, द साइलेंस इन द हाउस डिपेंड से घर नीरवता कौन है आहरी अधिक गभीर गभीर होगा लगिला। तो अधिक रु अधिक नीरवता छाईगला। इन तो हिज हार्ट बीट फास्टर, तार हार्ट बीटा कौन है ना, तार हृदस्पंदन हारटा कौन है फास्टर आहरी अधिक द्रुततर होगा लगिला। जिते आमको अधिक भय लगे आमर हार्ट बीट स्पंदन हारटा बढ़ी जाए। ठीक अच्छे, तो तार हृदस्पंदन हारटा वृद्धि घटीगला बढ़ी चलला। He remembered all the stories of devils and ghosts he had heard. रिमेम्बर तो मन पकाइला, हि रिमेम्बर से मन पकाइला ऑल द स्टोरीज से समस्त गल्प बा कहानी गुड़ाक कहा विषय ना, ऑफ डेविल्स एंड घोस्ट, डेविल शैतान एंड घोस्ट भूत बा पिशाच। तो से जो शैतान बा भूत पिशाच के विषय समस्त कहानी तार मन पड़ला जहाँ को कि हि हाड से शुणी हियर भी 3 हाड़े है कि। तो जीवन में शुणी समस्त भूत प्रेतर कहानी गुड़िक से तार मन पड़गला से समय रे। ठीक अच्छे, हाउ ऑफन हार्ड हिज चॉफ मॉर्निंग सीन द डेविल इन द banyan tree at the end of the street. हाउ ऑफन ना किमिति बा किपरी, हार्ड हिज चॉफ तार बंधु मणि जे कि सीन द डेविल से डेविल को देखी शैतान को देखी इन द banyan tree से बर गछरे एट द एंड ऑफ द स्ट्रीट जोटा कि यही गलीर शेष प्रांत अच्छी शेष सीमार अच्छी। तो तार सांग मणि केमी गोटे शैतान को डेविल को देखी से कथा तार मन पड़गला। ठीक अच्छे, तो नेक्स्ट कौन है ना, एंड व्हाट अबाउट पोर Munishami's father who spat out blood because the devil near the river's edge slapped his cheek when he was returning home late one night. तार आउ कौन मन पड़गला ना, वन व्हाट अबाउट पोर कौन घटी से ही निरीह मुनिस्वामी फादर सहित मुनिस्वामी बापा सहित जी कि हु स्पाट आउट ब्लड रक्तवांती कर पकई। ठीक अच्छे, बिकज कारण द डेविल नियर द रिवर्स एज कारण से डेविल टी से जो बतवा शैतान टी कौन करता नेबर द रिवर एज नदीर कूल नदी धार स्लाप्ड हिज चिक जाबडाटे मारिथिला स्लाप्ड जाबडाटे मारिथिला हिज चिक तार गाल को व्हेन जिते बड़े कि ही वाज रिटर्निंग होम तो से घर को फेरुला लेट वन नाइट दिने विलंबित राति। एक कथा मत मन पड़गला कि जिते से निरीह मुनिस्वामी बापा रक्तवांती केमती कर पकईले कारण जो से जो डेविल टी से शैतान टी जो देखी नदीर कूल गाल को चापड़ाटे मारिथिला जिते कि से विलंबित राति घर को फेरुले। एक कथा मत तार मन पड़गला। ठीक अच्छे, नेक्स्ट रही एंड सो ऑन हिज थॉट्स कंटिन्यूड एंड सो ऑन से परी एंड ऑन तापर हिज थॉट्स तार से चिंता कंटिन्यूड जारी रहिला। अर्थात गोटे पर गोटे से बड़ी भूत प्रेतर कहानी तार मन पड़ाक लगिला। ही वाज फेंट विथ फियर, ही वाज फेंट विथ फियर से भय पूरा फिका बा मलिन पड़गला। ताको अत्यधिक डर लगिला से भय पूरा मलिन पड़गला। ए रे ऑफ लाइट फ्रॉम द स्ट्रीट लैम्प स्टेयर्ड इन एंड कास्ट शैडो ऑन द वॉल। ए रे गोटे रश्मि ऑफ लाइट तो आलोकर एक रश्मि कौटू आसला फ्रॉम द स्ट्रीट लैम्प तो तांकर जो स्ट्रीट लैम्प तो रास्ता जो जलुवा बिजुली बत्ती तो तार एक हल्का रश्मिटे पड़ूला। स्टेड इन एंड कास्ट शैडोज जी कि कौन होता स्ट्रेड इन पूरा निरखी सीधा भाव पड़ूला
and a cast shadows on the wall. ତ ସେ ହାଲକା ପୁରା ଛାଇ ଭଳି ସିଧା ପଡ଼ୁଥିଲା କାନ୍ଥ ଉପରକୁ। ତ ସେଇ ଆଲୋକର ଶିଖାଟା ପଡ଼ୁଥିଲା ଏବଂ ଯାହାକି ପୁରା ଟିକେ ଛାଇ ଭଳି ପଡ଼ୁଥିଲା କେଉଁଠିକି ତାଙ୍କର କାନ୍ଥ ଉପରକୁ। ଏ ରେ ଅଫ୍ ଲାଇଟ୍ ଫ୍ରମ୍ ଦ ଷ୍ଟ୍ରିଟ୍ ଲ୍ୟାମ୍ପ, ତାଙ୍କ ଷ୍ଟ୍ରିଟ୍ ଲ୍ୟାମ୍ପର ବା ସେଇ ଗଳି ରାସ୍ତାର ଯେଉଁ ବତି ଜଳୁଛି ତାର ଗୋଟେ ରଶ୍ମି ଯିଏକି ଷ୍ଟେଡ୍ ଇନ୍ ଆଣ୍ଡ ଏ କାଷ୍ଟ ସ୍ୟାଡୋ ଅନ୍ ଦ ୱାଲ୍, ତ ତାଙ୍କ କାନ୍ଥ ଉପରକୁ ହାଲକା ପଡ଼ି ତାର ଛାୟା ଦେଖାଯାଉଥିଲା। ଥ୍ରୁ ଦ ଷ୍ଟିଲନେସ୍ ଅଲ୍ କାଇଣ୍ଡସ୍ ଅଫ୍ ନଏଜ୍ ରିଚେସ୍ ହିଜ୍ ଇୟର୍ସ, ଥ୍ରୁ ଦ ଷ୍ଟିଲନେସ୍ ସେହି ଶାନ୍ତତା ଭିତରେ ବା ସେ ନିରବତା ମଧ୍ୟରେ ଅଲ୍ କାଇଣ୍ଡସ୍ ଅଫ୍ ନଏଜେସ୍ ସମସ୍ତ ପ୍ରକାର ଶବ୍ଦ ରିଚ୍ଡ ହିଜ୍ ଇୟର୍ସ ତା କାନରେ ଆସି ପହଞ୍ଚୁଥିଲା। ଅର୍ଥାତ୍ ସେହି ଗୃହର ଶାନ୍ତ ବାତାବରଣ ମଧ୍ୟରେ ଯେଉଁ କିଛି ଶବ୍ଦ ହେଉଥିଲା ଯାହା ତାର କାନରେ ଆସି ପହଞ୍ଚୁଥିଲା ସେଗୁଡ଼ିକ କ'ଣ ଥିଲା? ଦ ଟିକିଂ ଅଫ୍ ଦ କ୍ଲକ୍, ତ କାନ୍ଥ ଘଣ୍ଟାଟିର ଟିକ୍ ଟିକ୍ ଶବ୍ଦ, ଦ ରଷ୍ଟଲିଂ ଅଫ୍ ଲିଭ୍ସ ଏବଂ ପତ୍ର ଗୁଡ଼ାକର ଖସ୍ ଖସ୍ ଶବ୍ଦ, ସାଉଣ୍ଡସ୍ ଅଫ୍ ସ୍ନୋରିଂ, ଅଫ୍ ଦ ହମିଂ ଅଫ୍ ସମ୍ ଅନନୋନ୍ ଇନସେକ୍ଟ, କିଛି ଅଜଣା କୀଟପତଙ୍ଗ, ଇନସେକ୍ଟ କୀଟପତଙ୍ଗ, କିଛି ଅଜଣା କୀଟପତଙ୍ଗର ଯେଉଁ ଧୀର ନିରବଚ୍ଛିନ୍ନ ଶବ୍ଦ ହୁଏ ତାକୁ ଆମେ ହନିଂ ସାଉଣ୍ଡ ବୋଲି କହିଥାଉ, ଧୀର ଏବଂ ନିରବଚ୍ଛିନ୍ନ। ଠିକ୍ ଅଛି। ଏବଂ କୀଟମାନଙ୍କର ଯେଉଁ କିଟିକିଟି ଶବ୍ଦ ତାହା କ'ଣ ହେଉଥିଲା? ତାହା ତାଙ୍କୁ ମଧ୍ୟ ଶୁଣାଯାଉଥିଲା। ଘଣ୍ଟାର ଶବ୍ଦ ଏବଂ କୀଟପତଙ୍ଗର ଶବ୍ଦ, ପତ୍ର ଖସଖସ ଶବ୍ଦ ଶୁଣାଯାଉଥିଲା। ହି କଭର୍ଡ ହିମସେଲ୍ଫ ୱିଥ୍ ଦ ବ୍ଲାଙ୍କେଟ୍ ଆଜ୍ ଇଫ୍ ଇଟ୍ ୱେଆର୍ ଆନ୍ ଆର୍ମର୍। ଠିକ୍ ଅଛି। ହି କଭର୍ଡ ହିମସେଲ୍ଫ, ସେ ନିଜକୁ ଆବୃତ କରିଦେଲା ବା ଘୋଡ଼େଇ ଦେଲା, ୱିଥ୍ ଦ ବ୍ଲାଙ୍କେଟ୍ ସେହି କମଳ ଦ୍ୱାରା, ଆଜ୍ ଇଫ୍ ଯେପରିକି ଇଟ୍ ୱେଆର୍ ଆନ୍ ଆର୍ମର୍, ସତେ ଯେମିତି ଇଏ ତା ପାଇଁ ଗୋଟେ ସୁରକ୍ଷା କବଚ। କାରଣ ସେଠାରେ ଯେହେତୁ ସେ ଏକାକୀ ଶୋଇଥିଲା ତେଣୁ ସେ ଅଫିସ୍ କରେ ସେ ନିଜ କମଳକୁ ଏମିତି ଘୋଡ଼େଇ ଦେଲା ସତେ ଯେମିତି ତା ପାଇଁ ଏହା ଗୋଟେ ସୁରକ୍ଷା କବଚ ପାଲଟିଗଲା। କଭର୍ଡ ହିମସେଲ୍ଫ ସୋ କମ୍ପ୍ଲିଟଲି, କଭର୍ଡ ହିମସେଲ୍ଫ ନିଜକୁ ସେ ଘୋଡ଼େଇ ଦେଲା, ସୋ କମ୍ପ୍ଲିଟଲି ପୁରା ସମ୍ପୂର୍ଣ୍ଣ ରୂପେ ବା ପୂର୍ଣ୍ଣାଙ୍ଗ ରୂପେ, ଦ୍ୟାଟ୍ ହି କୁଡ୍ ହାର୍ଡଲି ବ୍ରେଥ୍, ଏମିତିକି ସେ ଅତି କଷ୍ଟରେ ଶ୍ୱାସକ୍ରିୟା ନେଇପାରୁଥିଲା, ଅତି କଷ୍ଟରେ ନିଶ୍ୱାସ ନେଉଥିଲା କାରଣ ସେ ନିଜର ମୁହଁ ସହ ଅତି ଟାଇଟ୍ ଭାବରେ ଗୁଡ଼େଇ ଦେଇଥିଲା, ଯେଉଁ କଭର କରିଦେଇଥିଲା। ଠିକ୍ ଅଛି। ଏଭ୍ରି ମୋମେଣ୍ଟ ହି ଏକ୍ସପେକ୍ଟେଡ୍ ଦ ଡେଭିଲ୍ ଟୁ କମ୍ ଅପ୍ ଆଣ୍ଡ କ୍ଲଚ୍ ଆଟ୍ ହିଜ୍ ଥ୍ରୋଟ୍ ଅର୍ କ୍ୟାରି ହିମ୍ ଆୱେ। ଏଭ୍ରି ମୋମେଣ୍ଟ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ହି ଏକ୍ସପେକ୍ଟେଡ୍, ସେ ଆଶା କରୁଥିଲା କି ସେ ପ୍ରତ୍ୟାଶା କରୁଥିଲା ଯେ କୌଣସି ବି ମୁହୂର୍ତ୍ତରେ କ'ଣ ହେବ? ଦ ଡେଭିଲ୍ସ ଟୁ କମ୍ ଅପ୍, ସେ ଶୈତାନଟି ବା ସେ ପିଶାଚଟି ଆସିଯିବ, ଆଣ୍ଡ ଏ କ୍ଲଚ୍ ଏବଂ ଧରି ପକାଇବ, ଆଟ୍ ହିଜ୍ ଥ୍ରୋଟ୍ ତା ଗଳାକୁ ତା ବେକକୁ ଧରି ପକାଇବ, ଅର୍ କ୍ୟାରି ହିମ୍ ଆୱେ କିମ୍ବା ତାକୁ କୁଆଡ଼କୁ ନେଇଯିବ। ତାର ଏତେ ଡରି ଯାଇଥିଲା ଯେ ସେ ଭାବୁଥିଲା କୌଣସି ନା କୌଣସି ସମୟରେ ତାକୁ ଆସି ସେ ପିଶାଚଟି କ'ଣ କରିବ? ତାକୁ ତା ବେକକୁ ଧରି ତାକୁ କୁଆଡ଼ୁ ନେଇଯିବ। ଦେୟାର ୱାଜ୍ ଦ ଇନଷ୍ଟାନ୍ସ ଅଫ୍ ହିଜ୍ ଓଲ୍ଡ ଫ୍ରେଣ୍ଡ ଇନ୍ ଦ 4th କ୍ଲାସ୍ ହୁ ସଡନ୍ଲି ଡିସଆପିୟର୍ଡ ଆଣ୍ଡ was said to have been carried off by a ghost to Siam or Nepal। ତେଣୁ ଆଉ କ'ଣ ମନେ ପଡ଼ୁଛି? ଦେୟାର ୱାଜ୍ ଦ ଇନଷ୍ଟାନ୍ସ, ଗୋଟେ ନିକଟ ଅତୀତରେ ଘଟିଛି ଯାହାକି ସଦ୍ୟ ହିଜ୍ ଓଲ୍ଡ ଫ୍ରେଣ୍ଡ, ତାର ସେଇ ପୁରୁଣା ସାଙ୍ଗ, ଇନ୍ ଦ 4th କ୍ଲାସ୍ 4th ଶ୍ରେଣୀର, ହୁ ସଡନ୍ଲି ଡିସଆପିୟର୍ଡ, ଯିଏକି ହଠାତ୍ ଅଦୃଶ୍ୟ ହୋଇଗଲା, ଡିସଆପିୟର୍ଡ ହୋଇଗଲା, ଆଣ୍ଡ ୱାଜ୍ ସେଡ୍ ଟୁ ହାଭ୍ ବିନ୍ କ୍ୟାରିଡ୍ ଅଫ୍ ବାଇ ଏ ଘୋଷ୍ଟ, ଏବଂ ଯାହାକୁ କୁହାଗଲା କି ଗୋଟେ ଭୂତ ତାକୁ ନେଇଯାଇଛି କେଉଁଠିକି ନା ସିଆମର ନେପାଳକୁ। ଠିକ୍ ଅଛି। ତ ସେ ଏବେ ଦେଖିଲା, ଏବେ ହଠାତ୍ ଘଟିଥିବା ଗୋଟେ ଘଟଣା, ତାର 4th ଶ୍ରେଣୀର ସାଙ୍ଗକୁ ଯିଏ ହଠାତ୍ ଅଦୃଶ୍ୟ ହୋଇଗଲା ଏବଂ ତାକୁ ଗୋଟେ ଭୂତ ନେଇଯାଇଛି ଯିଏକି ସିଆମର ନେପାଳକୁ ନେଇଯାଇଛି ବୋଲିକା ଏ କଥା ମୋତେ କୁହାଗଲା, ତାହା ସେ ଶୁଣିଥିଲା, ସେ କଥା ତାର ମନେ ପଡ଼ୁଥିଲା। ନେକ୍ସଟ ରହିଛି ସ୍ୱାମୀ ହରିଡଲି ଗଟ୍ ଅପ୍ ଆଣ୍ଡ ସ୍ପ୍ରେଡ୍ ହିଜ୍ ବେଡ୍ ଅଣ୍ଡର ଦ ବେଞ୍ଚ ଆଣ୍ଡ କ୍ରାଉଚ୍ଡ ଦେୟାର। ସ୍ୱାମୀ ହରିଡଲି ଗଟ୍ ଅପ୍, ହରିଡଲି ଅର୍ଥ ବ୍ୟସ୍ତ ବା ବିବ୍ରତ, ସ୍ୱାମୀ ହରିଡଲି ଗଟ୍ ଅପ୍, ଗଟ୍ ଅପ୍ ତ ଉଠି ପଡ଼ିବା, ସ୍ୱାମୀ ବ୍ୟସ୍ତ ହୋଇ ଉଠି ପଡ଼ିଲା, ଆଣ୍ଡ ସ୍ପ୍ରେଡ୍ ହିଜ୍ ବେଡ୍ ଅଣ୍ଡର ଦ ବେଞ୍ଚ, ଆଣ୍ଡ ସ୍ପ୍ରେଡ୍ ତ ବିଛେଇ ଦେବା, ତାର ଖଟିଆକୁ ବା ତାର ସେଇ ବିଛଣାକୁ ସେ ବିଛେଇ ଦେଲା କେଉଁଠି? ଅଣ୍ଡର ଦ ବେଞ୍ଚ, ବେଞ୍ଚ ତଳେ। ତ ସେ ଆଉ ଯେଉଁ ବେଞ୍ଚ ଉପରେ ଶୋଇଥିଲା ସେ ବେଞ୍ଚ ଉପରେ ନ ଶୋଇ ତାର ଯେଉଁ ବିଛଣାକୁ ପାରିଲା ନାହିଁ କେଉଁଠି? ବେଞ୍ଚର ତଳେ ପାରିଦେଲା। ଆଣ୍ଡ କ୍ରାଉଚ୍ଡ ଦେୟାର, ଏବଂ ସେଠି ଜାକି ଜୁକି କୁଞ୍ଚିତ ହୋଇକି ଶୋଇଲା। ବର୍ତ୍ତମାନ ସେ ବେଞ୍ଚ ଉପରେ ଯାଇ ବେଞ୍ଚ ତଳେ ଜାକି ହେଇକିରି ଗୁଡ଼େଇ ହେଇକି ଶୋଇଛି। ଇଟ୍ ସିମ୍ଡ ଟୁ ବି ଏ ମଚ୍ ସେଫର ପ୍ଲେସ୍, ଇଟ୍ ସିମ୍ଡ
ତାକୁ ଏହା ଲାଗିଲା ବା ତାକୁ ଏହା ପ୍ରତ୍ୟୟ ହେଲା ଯେ ଏହା ଗୋଟେ କ'ଣ ନା ମଚ୍ ସେଫର୍ ପ୍ଲେସ୍, ଏହା ଅଧିକ ସୁରକ୍ଷିତ ସ୍ଥାନ, ତାକୁ ନିଜ ଗୋଟିକୁ ଅଧିକ ସୁରକ୍ଷିତ ଲାଗିଲା। ହି ସଟ୍ ହିଜ୍ ଆଇଜ୍ ଟାଇଟ୍, ସଟ୍ ତ ବନ୍ଦ କରିଦେବା, ସେ ତାର ଆଖିକୁ ପୁରା ଜୋରରେ ବନ୍ଦ କରିଦେଲା, ଟାଇଟଲି ବନ୍ଦ କରିଦେଲା। and engaged himself in his blanket once again and unknown to himself fell asleep and enscaped himself, ଏବଂ ନିଜକୁ ପୁରାପୁରି ଗୁଡ଼େଇ ଦେଲା ସେଇ ବ୍ଲାଙ୍କେଟ୍ ଦ୍ୱାରା, ସେଇ ବ୍ଲାଙ୍କେଟ୍ ସହାୟତାରେ once again ଆଉ ଥରେ and unknown to himself fell asleep, ଏବଂ ନିଜକୁ ନିଜେ କ'ଣ କଲା ନା ଅଜାଣତରେ ଶୋଇପଡ଼ିଲା। ଠିକ୍ ଅଛି, ସେ କ'ଣ କଲା ତା ଆଖିକୁ ଜୋରରେ ବନ୍ଦ କରିଦେଲା ଏବଂ କମଳରେ ନିଜକୁ ଏନ୍ସ୍କ୍ରେପ୍ଟ ନିଜକୁ ଆବୃତ କରିଦେଲା ବା ଗୁଡ଼େଇ ଦେଲା ଏବଂ ଘୋଡ଼େଇକିରି ଅଜଣା ଭାବରେ ନିଜେ କ'ଣ ହେଇଛି ହଠାତ୍ ଅଜଣା ଭାବରେ ଶୋଇପଡ଼ିଛି, ମାନେ ତାକୁ ନିଦ ଲାଗିଗଲା। ଆଣ୍ଡ ଇନ୍ ସ୍ଲିପ୍ ହି ସ ଟେରିବଲ୍ ଡ୍ରିମ୍ସ, ଇନ୍ ସ୍ଲିପ୍ ତ ନିଦରେ ସେ ଦେଖିଲା ଅତି ଭୟଙ୍କର ସ୍ୱପ୍ନ। ଏ ଟାଇଗର ୱାଜ୍ ଚେଜିଂ ହିମ୍, ବାଘଟେ ଗୋଡ଼େଇବାର ସେ ସ୍ୱପ୍ନ ଦେଖିଲା। ହିଜ୍ ଫିଟ୍ ଷ୍ଟକ୍ ଟୁ ଦ ଗ୍ରାଉଣ୍ଡ, ତାର ଗୋଡ଼ଟି କ'ଣ ହେଇଛି ଭୂମିରେ ପୁରା ସ୍ଥିର ହୋଇ ରହିଯାଇଛି, ଅଟକି ଯାଇଛି। ହି ଟ୍ରାଏଡ୍ ହାର୍ଡ ଟୁ ଏସ୍କେପ୍ ବଟ୍ ହି ଟ୍ରାଏଡ୍ ହାର୍ଡ, ସେ କଠିନ ପ୍ରଚେଷ୍ଟା କରୁଥିଲା ଟୁ ଏସ୍କେପ୍ ମୁକୁଳି ଯିବା ପାଇଁ, ବଟ୍ ହିଜ୍ ଫିଟ୍ ଉଡ୍ ନଟ୍ ମୁଭ୍, କିନ୍ତୁ ତାର ପାଦ ସେଠୁ ଘୁଞ୍ଚୁ ନଥିଲା, ତା ପାଦ ସେଠି ଲାଖି ରହିଥିଲା। ଦ ଟାଇଗର ୱାଜ୍ ଆଟ୍ ହିଜ୍ ବ୍ୟାକ୍, ବାଘଟି ତାର ପଛରେ ଆସି ଯାଇଥିଲା, ପଛରେ ପହଞ୍ଚି ଯାଇଥିଲା। ଆଣ୍ଡ ହି କୁଡ୍ ହିୟର୍ ଇଟ୍ସ କ୍ଲଜ୍ ସ୍କ୍ରାଚ୍ ଦ ଗ୍ରାଉଣ୍ଡ, ଏବଂ ସେ ଦେଖୁଥିଲା କି ହି କୁଡ୍ ହିୟର୍, ସେ ଶୁଣିପାରୁଥିଲା ଇଟ୍ସ କ୍ଲଜ୍, ତାର ସେ ପଞ୍ଝା କ'ଣ କରୁଛି ସ୍କ୍ରାଚ୍ ଦ ଗ୍ରାଉଣ୍ଡ, ଭୂମିକୁ ଆମ୍ପୁଡ଼ୁଛି, ସ୍କ୍ରାଚିଂ କରୁଛି। ତ ତାକୁ ଲାଗୁଥିଲା କି ସ୍ୱପ୍ନ ଦେଖୁଛି ତାକୁ ଗୋଟେ ବାଘ ଗୋଡ଼ଉଛି ଏବଂ ସେ ଜୋରରେ ଦୌଡ଼ୁଛି, କିନ୍ତୁ ତାର ପାଦଟି ଭୂମିରେ ଅଟକି ଯାଇଛି, ଚେଷ୍ଟା କଲେ ମଧ୍ୟ ପାଦ ସେଠୁ ବାହାରି ପାରୁନି ଏବଂ ବାଘ ଆସି ତା ପଛରେ ପହଞ୍ଚିଗଲାଣି ଏବଂ ସେ ଭୂମିକୁ ଆମ୍ପୁଡ଼ୁଥିବାର ଶବ୍ଦ ମଧ୍ୟ ଶୁଣିପାରୁଛି। ଠିକ୍ ଅଛି, ସ୍କ୍ରାଚ୍ ଆଣ୍ଡ ସ୍କ୍ରାଚ୍, ଆମ୍ପୁଡ଼ୁଛି ଏବଂ ଆମ୍ପୁଡ଼ୁଛି। ଆଣ୍ଡ ଦେନ୍ ଏ ଲାଇଟ୍ ଥର୍ଡ଼, ଏବଂ ତାପରେ ହାଲକା ଥର୍ଡ଼ ମାନେ ଶୁଣାଗଲା, ଶବ୍ଦ ଶୁଣାଗଲା। ସ୍ୱାମୀ ଟ୍ରାଏଡ୍ ଟୁ ଓପନ୍ ହିଜ୍ ଆଇଜ୍ ବଟ୍ ହିଜ୍ ଆଇଜ୍ ଲିଡ୍ ଉଡ୍ ନଟ୍ ଓପନ୍, ତ ସ୍ୱାମୀ କ'ଣ କଲା ନା ଟ୍ରାଏଡ୍ ଟୁ ଓପନ୍ ହିଜ୍ ଆଇଜ୍, ଯେଉଁ ଥର୍ଡ଼ ଥର୍ଡ଼ ସାଉଣ୍ଡ ଶୁଣାଗଲା ସେ ଶବ୍ଦରେ ସ୍ୱାମୀ କ'ଣ କଲା ନା ଟ୍ରାଏଡ୍ ଟୁ ଓପନ୍, ଖୋଲିବାକୁ ଚେଷ୍ଟା କଲା ତାର ଆଖିକୁ, ବଟ୍ ହିଜ୍ ଆଇ ଲିଡ୍ସ, କିନ୍ତୁ ତାର ଆଖି ପତା ଉଡ୍ ନଟ୍ ଓପନ୍, ଆଦୌ ଖୋଲିଲାନି। ଆଣ୍ଡ ଦ ଫ୍ରାଇଟେନିଂ ଡ୍ରିମ୍ କଣ୍ଟିନ୍ୟୁଡ୍, ସେଇ ଭୟଭୀତ ବା ବିତସ୍ତ କରାଉଥିବା ସ୍ୱପ୍ନ ଗୁଡ଼ାକ ଜାରି ରହିଲା। ତ ତାର ଆଖି ବରଂ ଖୋଲିଲାନି, ବରଂ କ'ଣ ହେଲା ତାର ଯେମିତି ଡାହାଣୀ ଖାଇଲେ ପିଲାମାନେ ସ୍ୱପ୍ନ ଦେଖନ୍ତି ସେଇଭଳି ତାର ଆଖି ତ ଖୋଲିଲାନି, ସେଇ ଯେଉଁ ଭୟଙ୍କର ସ୍ୱପ୍ନ ମଧ୍ୟ ଜାରି ରହିଲା। ଠିକ୍ ଅଛି, ଇଟ୍ ଥ୍ରେଟେଣ୍ଡେଡ୍ ଟୁ କଣ୍ଟିନ୍ୟୁ ଅଲ୍ ହିଜ୍ ଲାଇଫ୍, ଏହି ଭୟ ତାର କ'ଣ ହେଇଛି ଟୁ କଣ୍ଟିନ୍ୟୁ ଅଲ୍ ହିଜ୍ ଲାଇଫ୍, ତାର ସାରା ଜୀବନ ତମାମ ଲାଗି ରହିଛି। ଏଇ ଯେଉଁ ଭୟ ହେବା ବା ଡରିବା ଗୁଣ, ଡରକୁଳା ଗୁଣ ତାର ସାରା ଜୀବନ ଏମିତି ହାତ ଲାଗି ରହିଛି। ସ୍ୱାମୀ ଗ୍ରୋନ୍ଡ ଇନ୍ ଡିସ୍ପେୟାର, ସ୍ୱାମୀ କ'ଣ କଲା ହତାଶ ବା ନିରାଶରେ ଟିକେ ବାଉଳି ଚଢ଼ି ହେଲା। ଠିକ୍ ଅଛି, ନେକ୍ସଟ ଯିବା ୟୁଜିଂ ହିଜ୍ ଅଟମୋଷ୍ଟ ଏଫର୍ଟ, ତାଙ୍କର ସର୍ବୋତ୍ତମ ପ୍ରଚେଷ୍ଟା, ଏଫର୍ଟ ପ୍ରଚେଷ୍ଟା ସର୍ବୋତ୍ତମ, ହିଜ୍ ୟୁଜିଂ ହିଜ୍ ଅଟମୋଷ୍ଟ ଏଫର୍ଟ, ତାଙ୍କର ସର୍ବୋତ୍ତମ ପ୍ରଚେଷ୍ଟା ସେ କରି ହି ଓପନ୍ ହିଜ୍ ଆଇଜ୍, ତାର ଆଖି ଦୁଇଟିକୁ ଖୋଲିଲା। ହି ପୁଟ୍ ହିଜ୍ ହ୍ୟାଣ୍ଡ ଆଉଟ୍ ଟୁ ଫିଲ୍ ହିଜ୍ ଗ୍ରାନିସ୍ ପ୍ରେଜେନ୍ସ ଆଟ୍ ହିଜ୍ ସାଇଡ଼୍, ହି ପୁଟ୍ ହିଜ୍ ହ୍ୟାଣ୍ଡ, ତା ହାତକୁ ସେ ଥୋଇଲା କେଉଁଠି, ହାତକୁ ସେ କ'ଣ କଲା ହି ପୁଟ୍ ହିଜ୍ ହ୍ୟାଣ୍ଡ, ତା ହାତକୁ ସେ ବାହାରକୁ ଏବଂ ଥୋଇଲା ଟୁ ଫିଲ୍ ହିଜ୍ ଗ୍ରାନିସ୍ ପ୍ରେଜେନ୍ସ, ତାର ଜେଜେମାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆଟ୍ ହିଜ୍ ସାଇଡ଼୍, ତା ପାର୍ଶ୍ୱରେ। ତ ସବୁବେଳେ ଜେଜେମା ପାଖେ ଶୁଏ, ତେଣୁ ସେ ଭାବିଲା କି ଜେଜେମା କେଉଁଠି ବୋଲି ନିଜ ହାତ କାଢ଼ିକି ଜେଜେମାଙ୍କୁ ଉପରେ ପକାଇବା ପାଇଁ ଖୋଜିଲା। ଆଜ୍ ୱାଜ୍ ହିଜ୍ ହାବିଟ୍, ଯେମିତି ତାର ଅଭ୍ୟାସ, ଯେମିତି ସେ ଆଗରୁ କରେ। ବଟ୍ ହି ଓନ୍ଲି ଟଚ୍ଡ ଦ ଉଡେନ୍ ଲେଗ୍ସ ଅଫ୍ ଦ ବେଞ୍ଚ, କିନ୍ତୁ ସେଦିନ ସେ କ'ଣ କଲା, ଅଫିସ୍ ଘରେ ଏକା ଶୋଇଛି, ତେଣୁ ସେ ଆଉ ଜେଜେମାଙ୍କୁ ଛୁଇଁ ପାରିଲାନି, ବରଂ କ'ଣ ହେଲା ବଟ୍ ହି ଓନ୍ଲି ଟଚ୍ଡ, କିନ୍ତୁ ସେ କେବଳ ଛୁଇଁଲା କାହାକୁ ଦ ଉଡେନ୍ ଲେଗ୍ ଅଫ୍ ଦ ବେଞ୍ଚ, ତ ସେଇ କାଠ ବେଞ୍ଚର ଗୋଡ଼କୁ ହିଁ ଛୁଇଁଲା। ଆଣ୍ଡ ହିଜ୍ ଲୋନଲି ଷ୍ଟେଟ୍ କେମ୍ ବ୍ୟାକ୍ ଟୁ ହିମ୍, ତ ଆଣ୍ଡ ହିଜ୍ ଲୋନଲି ଷ୍ଟେଟ୍, ତାର ସେଇ ନିଃସଙ୍ଗ ଅବସ୍ଥା ବା ଏକାକୀ ଅବସ୍ଥା କେମ୍ ବ୍ୟାକ୍ ଟୁ ହିମ୍, ତାକୁ ସେଇ ଅବସ୍ଥାକୁ ଫେରାଇ ଆଣିଲା। ଅର୍ଥାତ୍ ସେ ଜାଣିବାକୁ ପାଇଲା କି ସେ ଅଫିସ୍ ଘରେ ସେ ଏକା ଶୋଇଛି ବୋଲି ସେ ପୁଣି ଅନୁଭବ କରିପାରିଲା। ହି ସୁଇଟେଡ୍ ୱିଥ୍ ଫ୍ରାଇଟ୍, ତ ଭୟରେ କ'ଣ ହେଲା, ଫ୍ରାଇଟ୍ ତ ଭୟ, ଭୟରେ କ'ଣ ହେଲା ହି ସୁଇଟେଡ୍, ଝାଳ ବୋହିଲା, ଅର୍ଥାତ୍ ଭୟରେ ତାର ଝାଳ ବୋହିବାକୁ ଲାଗିଲା। ଆଣ୍ଡ ନାଓ ହ୍ୱାଟ୍ ୱାଜ୍ ଦିସ୍ ରଷ୍ଟଲିଂ, ଏବଂ ବର୍ତ୍ତମାନ ସେ କହୁଛି କି ବର୍ତ୍ତମାନ ହ୍ୱାଟ୍ ୱାଜ୍ ଦିସ୍ ରଷ୍ଟଲିଂ, ଏଇ ଖଡ଼ଖଡ଼ ଶବ୍ଦ ତାର କ'ଣ ହେଉଛି। ହି ମୁଭ୍ ଟୁ ଦ ଏଜ୍ ଅଫ୍ ଦ ବେଞ୍ଚ, ତ
तापर से कौन कला टिके मूव द एज ऑफ द बेंच से बेंच एज को धार को टिके मूव कला टिके गतिशील होला टिके घुंची गला एंड स्टेयर्ड इन द डार्कनेस तेरे निरे की चाहिबा डाकला अंधार तो से अंधार भितर से निरे की चाहिला कौन शब्दटा होची बोली समथिंग वाज मूविंग डाउन तो किसी गोटे जिनस ता भितर गतिशील होउतिला तो से लक्ष्य करि पाला से अंधारे किसी गोटे जिनस से घर भितर गतिशील होउची he lay gazing at in horror he lay gazing सेमती निरे की चाहिए पड़ रहा at in horror तो भय भितर तो से भयभीत अवस्था से मध्य सेमती चाह रहा हिज एंड हार्ड कम से भावुता है कि हिज एंड तार शेष समय आसी पहुँचीगला ता जीवन शेष हो हि बिकेम डेस्परेट से हताश निराश हो गला हि न्यू दैट से जानी जे द डेविल वुड प्रेजेंटली पुल हिम आउट एंड टीयर हिम टू श्रेड्स ना पुल हिम आउट बाहर टाणी आनब एंड टीयर हिम टू श्रेड्स एवं ताकू टिक कर टुकड़ा कर खंड खंड करदेव श्रेड्स करदेव खंड खंड करदेव एंड सो व्हाई शुड ही वेट तो से कहीं अपेक्षा कर व्हाई शुड ही वेट से कहीं अपेक्षा कर आज इट केम नियर ही क्राउड आउट फ्रॉम अंडर द बेंच एंड हग्ड इट विथ ऑल हिज माइट आज इट केम नियर जो से पाखक आसला हि क्राउड आउट फ्रॉम अंडर द बेंच से टिके क्राउड आउट अर्थात टिके गुरुंडी जे फ्रॉम अंडर द बेंच तो बेंच तलू टिके से बाहरी गला एंड हग्ड इट विथ ऑल हिज माइट तार समस्त बल को समस्त तार शक्ति को से प्रयोग कर जोर कुंडे देला एंड यूज हिज टीथ तार दांत को से व्यवहार कला ऑन इट लाइक ए मोर्टाल वेपन गोटे मारणास्त्र भली अभिनत अस्त्र गोटे मारणास्त्र भली से दांत को व्यवहार कला तो तार से जो बेंच तले शोला से जो आसला जो चोरटी तार गोड़ को जोर जाबड़ी धरला तो जोर कामुड़ी देला ठीक अच्छे अयो समथिंग हाज बिटन मी चोरटी कहूँ कि ए कहीं जन मत कामुड़ी देला किसी गोटे जिन मत कामुड़ी देला देयर वाज एन आगोनाइज्ड क्राई व्हिच वाज फॉलोड बाय ए हेवी ट्रम्बलिंग एंड ए फॉलिंग आर्मरेस्ट फर्निचर कहते कि देयर वाज एन आगोनाइज्ड क्राई तो एक जंत्रणापूर्ण क्रंदन कौन है से शुणागला व्हिच वाज फॉलोड बाय ए हेवी थम्बलिंग और तापर गोटे हेवी थम्बलिंग शुणागला जे कि फॉलिंग आर्मरेस्ट द फर्निचर तो से जो आसबाबपत्र अच्छे बेंच रही तार मध्य से कौन है पड़गला इन ए मोमेंट फादर कुक एंड ए सर्भेंट केम इन क्यारिंग ए लाइट इन ए मोमेंट से क्षण मध्य बापा माने स्वामी बापा कुक रोसैया एंड ए सर्भेंट एवं गोटे चाकर सेवाकारी केम इन क्यारिंग ए लाइट से आसले गोटे लाइट धरिक ठीक अच्छे एग्जाम डायरेक्ट क्वेश्चन हु हाड ए क्यारिड ए लाइट हु वाज क्यारिंग ए लाइट किए गोटे लाइट बहन करथिला ना ए सर्भेंट कहीं ऑप्शन आसो ए सर्भेंट अच्छी कुकर भी अच्छी एंड ए फादर भी थी तो ठीक अच्छे तुमको मारिया पड़ो कि देख समस्त आसछंती मोमेंट फादर कुक एंड ए सर्भेंट केम इन क्यारिंग ए लाइट समस्त आसछंती कि सर्भेंट कौन कर लाइट बही धरिक आसछि तो ये तुमको सर्भेंट लिखा ही पड़ो एमती क्वेश्चन आसछि क्लीयर देखो एंड ऑल थ्री ऑफ देम फेल ऑन द बर्कुलर हु ले आर्मरेस्ट द फर्निचर विथ ए ब्लीडिंग आंकल ठीक अच्छे एंड ऑल थ्री ऑफ देम से ये जो तीन जन ये समस्त कौन कले ना फेल ऑन द बर्कुलर से बर्कुलर पर पड़गले हु ले आर्मरेस्ट जे कि पड़ रही द फर्निचर आसबाबपत्र मध्य एंड ए ब्लीडिंग आंकल गोटे रक्त प्रवाहित होता आंकल मध्य है तो तार जो आंठू रक्त प्रवाहित होता तो से रक्त प्रवाहित होता गोड़ सहित से पड़ रही से जो समस्त आसबाबपत्र मध्य तो ठीक अच्छे तो ये कौन कले ये तीन जाक जोर धरिले तो ये थाना शेष हो जाए नेक्स्ट क्लास नेक्स्ट देखा ये क्लास को एंड करवा ठीक अच्छे थैंक यू।